ନମସ୍କାର ଦର୍ଶକ ବନ୍ଧୁ, ମୋର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜି ଆପଣମାନଙ୍କୁ ଶିଖେଇବି ହ୍ୱାଟ୍ସଆପ୍ରେ ଆପଣମାନେ ଆଇଡ଼ି କେମିତି ବନେଇବେ। ବହୁତ ସାଙ୍ଗମାନେ ଅଛନ୍ତି ଯିଏକି କହିବେ, ହ୍ୱାଟ୍ସଆପ୍ର ଆଇଡ଼ି ବନେଇବା ବହୁତ ଲୋକ ଶିଖୁଛନ୍ତି, ଆପଣ କାହିଁକି ଶିଖୁଛନ୍ତି? ସାଙ୍ଗମାନେ, ଦେଖନ୍ତୁ, କିଛି ଲୋକ ଅଛନ୍ତି ଏପର୍ଯ୍ୟନ୍ତ ହ୍ୱାଟ୍ସଆପ୍ ବି ଓପନ୍ କରିନାହାନ୍ତି, ତ ସେମାନଙ୍କ ପାଇଁ ଏ ଭିଡ଼ିଓଟି। ପ୍ରଥମେ କ'ଣ କରିବେ ସାଙ୍ଗମାନେ, ଆପଣଙ୍କ ମୋବାଇଲରେ ଯେଉଁ ପ୍ଲେ ଷ୍ଟୋର୍ ଥିବ, ପ୍ଲେ ଷ୍ଟୋର୍କୁ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ସାଙ୍ଗମାନେ, ସେଠି ହ୍ୱାଟ୍ସଆପ୍ ଆପ୍ ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କରିସାରିଲା ପରେ ହ୍ୱାଟ୍ସଆପ୍ ଆପ୍ ଓପନ୍ କରିବେ। ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। ଆପଣଙ୍କ ସାମ୍ନାରେ ଲାଙ୍ଗୁଏଜ୍ ଅଛି, ତ ଆପଣ ଲାଙ୍ଗୁଏଜ୍ ଚୟନ କରିନେବେ। ମୋର ଇଂଲିଶ ଅଛି, ମୁଁ ଇଂଲିଶ କଲା ପରେ ଟିକ୍ ମାରିଦେଲି। ଟିକ୍ ମାରି ସାରିଲା ତାପରେ ଏଠି ଦେଖନ୍ତୁ ଏଗ୍ରି ଅଛି, ଏଗ୍ରି ଉପରେ ଟିକ୍ ନେବେ। ଦେଇ ସାରିଲା ପରେ ସାଙ୍ଗମାନେ, ଏଠି ଅଛି ଆପଣଙ୍କର ଯେଉଁ ନମ୍ବରରେ ହ୍ୱାଟ୍ସଆପ୍ ଖୋଲିବେ, ସେ ନମ୍ବର ଏଠି ଏଣ୍ଟର କରିଦେବେ। ତ ମୁଁ ଏଠି ମୋ ମୋବାଇଲ ନମ୍ବର ଦେଇଦେଲି, ଆପଣଙ୍କର ଆପଣ ମୋବାଇଲ ନମ୍ବର ଦେଇଦେବେ। ଦେଇ ଦେଇ ସାରିଲା ପରେ ତଳେ ଦେଖନ୍ତୁ ଅଛି ନେକ୍ସଟ। ନେକ୍ସଟ ଉପରେ ଆପଣମାନେ କ'ଣ କରିବେ, ଟିକ୍ ମାରିଦେବେ। ନେକ୍ସଟ ଉପରେ ଟିକ୍ ମାରିଦେଲା ପରେ ଦେଖନ୍ତୁ ସାଙ୍ଗମାନେ, ଏଠି ଆପଣଙ୍କର ମୋବାଇଲ ନମ୍ବର ଚେକ୍ କରିନିଅନ୍ତୁ। ଏଠି ମୋବାଇଲ ନମ୍ବର ଚେକ୍ କରିକି ଆପଣଙ୍କ ମୋବାଇଲ ନମ୍ବର ଯଦି ଠିକ୍ ଥିବ, ଆପଣ କିଛି କରିବା ଦରକାର ନାହିଁ। ଯଦି ଭୁଲ ଥିବ, ଏଡ଼ିଟ୍ ଉପରେ ଦେଇ ଠିକ୍ କରିନେବେ। ଏଡ଼ିଟ୍ ଉପରେ ଠିକ୍ କରିସାରିଲା ପରେ ରାଇଟ୍ ସାଇଡ଼୍ରେ ଦେଖନ୍ତୁ ସାଙ୍ଗମାନେ ଅଛି ଓକେ, ଓକେ ଉପରେ ଟଚ୍ କରିନେବେ। ଟଚ୍ କରିସାରିଲା ପରେ ସାଙ୍ଗମାନେ, ଦେଖନ୍ତୁ, ଆପଣଙ୍କ ମୋବାଇଲ ନମ୍ବରକୁ ଆସିଗଲା। ଏଠି ଉପରେ ଦେଖନ୍ତୁ, ସର୍ବ ଉପରେ ଅଛି ଭେରିଫାଏ ମୋବାଇଲ ନମ୍ବର। ଚାହିଁଲେ ଆପଣ ମୋବାଇଲ ନମ୍ବରକୁ ଅଟୋମେଟିକ୍ ହ୍ୱାଟ୍ସଅପ୍ ଦ୍ୱାରା କରିପାରିବେ। କରିଲେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ ତ ଆପଣଙ୍କର ହେଇଯିବ। ନହେଲେ ଆପଣ ଯଦି ଚାହୁଁଛନ୍ତି ଏସ୍ଏମ୍ଏସ୍ ମାଧ୍ୟମରେ କରିବା ପାଇଁ, ତଳେ ଦେଖନ୍ତୁ ଏସ୍ଏମ୍ଏସ୍ ଅଛି, ଏସ୍ଏମ୍ଏସ୍ ମାଧ୍ୟମରେ ବି କରିପାରିବେ। ତ ସାଙ୍ଗମାନେ, ମୁଁ ଅଟୋମେଟିକ୍ କରିବା ପାଇଁ ଚାହୁଁଛି, ତ ମୁଁ କଣ୍ଟିନ୍ୟୁ ଉପରେ ଟଚ୍ କରିନେବି। ଟଚ୍ କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଏଇ ଟାଇପ୍ର କିଛି ପରମିସନ୍ ଆସିବ, ଆପଣ ଏଲାଉ କରିଦେବେ। କରିଦେଲା ପରେ ଦେଖନ୍ତୁ ସାଙ୍ଗମାନେ, ହ୍ୱାଟ୍ସଆପ୍ରେ ଆମର ମୋବାଇଲ ନମ୍ବରରେ ଲଗ୍ଇନ୍ ହେଇଗଲା। ଲଗ୍ଇନ୍ ହେଇସାରିଲା ପରେ ଦେଖନ୍ତୁ, ହ୍ୱାଟ୍ସଆପ୍ଟି ଆମର ଖୋଲିଗଲା। ଖୋଲିଗଲା ପରେ ଦେଖନ୍ତୁ ସାଙ୍ଗମାନେ, ଏଇଠି ଆପଣଙ୍କର ଯେଉଁ ହ୍ୱାଟ୍ସଆପ୍ର ନାଁ ଆପଣମାନେ ଦେଇପାରିବେ, ଟାଇଟେଲ୍ ନାଁ ଯାହା ବି ଆପଣଙ୍କର ନାଁ ଅନୁସାରେ ଦେଇପାରିବେ। ଆପଣଙ୍କ ଯେଉଁ ମର୍ଜି ଅଛି, ସେଇ ମର୍ଜିରେ ଆପଣ ଦେଇପାରିବେ। ଦେଇସାରିଲା ପରେ ଉପରେ ଦେଖନ୍ତୁ ପ୍ଲସ୍ କ୍ୟାମେରା। କ୍ୟାମେରା ଉପରେ ଆପଣଙ୍କର ପ୍ରୋଫାଇଲ୍ ଫଟୋ ଆପଣ ଲଗାଇ ପାରିବେ। ଆପଣଙ୍କ ଗ୍ୟାଲେରୀ ଯେଉଁ ଫଟୋ ଥିବ ଲଗାଇ ପାରିବେ, ନା ରିସେଣ୍ଟ ଉଠେଇକି ଆପଣମାନେ ଲଗାଇ ପାରିବେ। ତ ଆପଣଙ୍କର ଫଟୋ ବି ଦେଖନ୍ତୁ ଲାଗିଗଲା। ଲାଗି ସାରିଲା ପରେ ଦେଖନ୍ତୁ, ତାପରେ ତଳେ ଅଛି ନେକ୍ସଟ। ନେକ୍ସଟ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ହ୍ୱାଟ୍ସଆପ୍ଟି ଖୋଲିଗଲା। ଏଇ ଟାଇପ୍ର ଆପଣଙ୍କର ହ୍ୱାଟ୍ସଆପ୍ ଆଇଡ଼ି ଖୋଲିଯିବ।